ୱେଟ୍ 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 ଆଜି ମୁଁ ବାରିପଦାରୁ କେଉଁଝର ଚାଲି ଚାଲି ଯାଇଛି, କେମିତି କ'ଣ ଚାଲିକି ଯାଇଛି, କ'ଣ ପାଇଁ ଚାଲିକି ଗଲି, କ'ଣ ପ୍ରୋବ୍ଲେମ୍ ହେଲା, ସବୁ କିଛି ଡିଟେଲ୍ସ କିଛି ଆପଣମାନେ ଫୁଲ୍ ୟୁଟ୍ୟୁବ୍ ଦେଖିଲେ ଜାଣିପାରିବେ ଆଜି ମୁଁ ବାରିପଦାରୁ କେଉଁଝର କ'ଣ ପାଇଁ ଚାଲି ଚାଲିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଘାଟି ଚଲା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ମୋ ଅବସ୍ଥା 12:36 ହେଲାଣି, ତାପରେ ବସ୍ ମିଳିବ କି ନାହିଁ କିଛି ବି ଜାଣିନି, ଗୋଟେ ଚାଲିଛି ଗୋଟେ ଆଶାରେ ଆଉ। 6 ଜଣ ମରିଥିଲେ, ସେଟା ହଉଛି ଏକ ଜାଗା ସ୍ପଟ, ଗୋଟେ ଜାଗାରେ ରେଷ୍ଟ ଟିକେ ନେଇଛି, ବସିଛି, ଅବସ୍ଥା ସିରିୟସ ହେଲାଣି। ଏବେର ଟାଇମ ହେଲାଣି 6:35, ଜଷ୍ଟ ଏବେ କେଉଁଝର ପଶିଲି। ହେଲେ ଏବେ ନମସ୍କାର, ଜୟ ଜଗନ୍ନାଥ, ବହୁତ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁପ୍ରାସ ରୋଡ଼ରୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ, ସମସ୍ତେ ବଢ଼ିଆ, ବିଜନେସ୍ ଭଲ ଅଛନ୍ତି, ସମସ୍ତେ ଭଲରେ ଥାଆନ୍ତୁ। ତ ଏବେର ଟାଇମ ହେଇଛି ପାଖାପାଖି 6:30, 6:30 ହେଇଛି, ଅଲଗା ପ୍ରକାର ଥଣ୍ଡା ଲାଗୁଛି। ଆପଣମାନେ ପୁର ଭିଡ଼ ଦେଖିଥିଲେ, ମୁଁ ଆସିଥିଲି କେଉଁଝରରୁ ବାରିପଦାକୁ ରିଟର୍ନ ଆସିଥିଲି, ଗୋଟେ ମୋର କାମ ଥିଲା ବାରିପଦାରେ। ଏଗେନ୍ ମୁଁ ରିଟର୍ନ ଯାଉ, ମାନେ ଏଗେନ୍ ମୁଁ ଆଉଥରେ ପୁଣି ଥରେ ଯାଉଛି ବାରିପଦାରୁ କେଉଁଝର ଆଜି ବସ୍ରେ। ନନା ଯେଉଁ ନୂଆ ଗାଡ଼ି ଆଣିଛନ୍ତି, ସେ ଡ୍ରାଇଭିଂ ସ୍କୁଲରେ ଶିଖିକି ଆସିଛନ୍ତି, ତାଙ୍କର ଠିକ୍ସେ କ୍ଲିୟର ହେଇପାରୁନାହାନ୍ତି ବୋଲି କହିଲି, ତୁ ଆ ମୋତେ ଯେମିତି ହେଲେ କରିଦେବୁ, ଯାଉଛି ଆହୁରି ଏମିତି ବୁଲାବୁଲି ବହୁତ କାମ ଅଛି, ବୁଲିବା ଆସ ଆଉ। ଏକ୍ଜାମ୍ ମୋର ସରିଗଲା, ମାନେ ସରିଯାଇଥିଲା, ଚାଲ ଯିବା ବୁଲି ବୁଲାକି ଆସିବା, କ'ଣ କି କ'ଣ ସବୁ ଦେଖେଇବି। ଆମ ଘରେ ରାତିରେ କାଲି ମୂଷା କ'ଣ କରିଛି, ମମିର ଶାଢ଼ୀ ଶୁଖିଥିଲା ବାଲକୋନିରେ, ଶାଢ଼ୀ କାଟି ତାର ସବୁ କାଟି ପକେଇଛି, ଲୁଗା ଶୁଖା ତାର ଦୁନିଆ, ମାନେ ଅବସ୍ଥା ବାର କରିଦେଇଛି, ଏଇଟା ସବୁ କାଟି ଦେଇଛି ଆଉ। ଦେଖଉଛି ଆପଣ ଷ୍ଟାର୍ଟ କରିବା, ମୁଁ ସାର କୀର୍ତ୍ତିକାର ନାମ, ଆପଣମାନେ ଦେଖନ୍ତୁ ଶାଢ଼ୀ ଛିଡ଼ି, ଶାଢ଼ୀ କାଟି, ଏଠି ତାରକୁ କାଟି, ଇଏ କାଟି, ପାପଛର ଅବସ୍ଥାଟା ଦେଖନ୍ତୁ, ଖାଲି ପା ପଛର ଅବସ୍ଥାଟା ଖାଲି ଆପଣ ଦେଖନ୍ତୁ କ'ଣ କରିଛି। ଏପଟେ ଇଏ ତାର କାଟି, ମାନେ ଅବସ୍ଥା ରଖିନି ଆଉ, କ'ଣ କହିବି। ନାନୀ ପାଇଁ କି ଜିନିଷ ରହୁଛି ଆସୁଛନ୍ତି ଛାଡ଼ିବା ପାଇଁ, ସନ୍ତୋଷରେ ଯାଉଛି ଆଉ। ବାଙ୍ଗିରିପୋଷା ଜଷ୍ଟ ଏବେ ଆମେ ଅଛୁ, ଘାଟିରେ କ'ଣ ଷ୍ଟ୍ରାଇକ୍ ହେଇଛି ନା କ'ଣ, କିଛି ଦିନ ଆଗରୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବୋଲି କି କ'ଣ ମୁଁ ବି ଜାଣିନି, ବାଙ୍ଗିରିପୋଷା ଅଛୁ, ଦେଖିବା ତ ଯିବା ଆଉ କ'ଣ ହେଉଛି ଆଉ। ବ୍ରିଟିଶ ଷ୍ଟ୍ରାଇକ୍ଟା ହେଉଛି, ଦେଶ ସ୍ୱାଧୀନ ହେବାର କେତେ ବର୍ଷ ହେଇଗଲାଣି, ଫିର୍ ବି ଜଙ୍ଗଲ ଲୋକମାନେ ପାଣି ପାଉନାହାନ୍ତି, ଇଲେକ୍ଟ୍ରି ପାଉନାହାନ୍ତି, ସେଇପାଇଁ ଷ୍ଟ୍ରାଇକ୍ଟା ହେଇଛି ଆଉ।
रचैया रास रचैया तारंग हार मेरे तुम्हें के भैया तुमसे बड़ा कहा कौन घाटी तले गोटे गाँटा अच्छे ना कौन टावर आसुनि छुआ मैंने पाठ पढ़ी पार ना पा आसुनि इलेक्ट्रिक आसुनि रास्ता ना एम्बुलांस जा पार नहीं सब जिनस गुड़ा दाबी कर रास्त बस हड़ताल पूरा जो छाड़े जावा टाइम भी है दसटा बजलामर एक्चुअली एतक जशीपुर पार कथा बारटा पहुँचा कथा घंटे लेट हो गलानी गोटे लेट हो पुणी रात चारटा सकाल चारटा जहाँ देखिए आ क्या लगुना आज क्या छाड़िया भाया सब बस तो घूरी घूरा गला बस टा खाली अच्छी देखिए पहुँच कह भाग्य खराब पूरा पूरा लंबी से ऊपर घाटी ऊपर पूरा ये पूरा सब हार लंबी खाली हम लुगड़ी बांगन खान के लजावा टाइम है साढ़े एगारटा तथा मानते स्ट्राइक सरुनी बारिपदा जो बस आस पल मुझे ना घूरी के आसी मानने घाटी टाक चल चली पलैबी सेपटे जो गाड़ी थी देखा गोटे आज गोटे एक्सपीरियंस गोटे कर चलो घाटी चला कार्यक्रम स्टार्ट कर कार्यक्रम स्टार्ट चलि घाटी आज उठी चल चली बस मिली कहीं किसी भी जानी गोटे चलती गोटे आशा रे जय श्री राम जय जगन्नाथ चल गोटे बैग धरी रानी जिनस गोटे कांधी गोटे जो पहाड़ा आप देखुं पर चढ़ाप पड़ो मत घाटी स्टार्ट अवस्था बार बाजला जस्ट खाली टिके स्टार्ट पहाड़ा ना चटाणा पूरा चढ़ कहली भगवान मु तो ये लोग को साहय कर बहुत लोग असुविधा पड़ते करन चार गाड़ी अटकैली सिंगल जाऊे कहीं रही देखा जाओ भगवान को इच्छा जा मिली लिफ्ट नहीं जब किए ये मझे गोटे जो एक्सीडेंट होता घाटी तरफ जो यात्रा पार्टी ट्रक पड़ कि छज मरी से एक जगह स्पॉट सब जिनस पत्र पड़ी ये लोक पांच छज मरी किसी दिन तले आ साउंड बॉक्स गाड़ी जो लाइट गाड़ी स्लीप होती स्लीप होड़ी घट से चली हड़ताल मुहार घाटी उठिकी पहुँचल क्या जाए मंदिर पहुँचे ना देखिया मो अवस्था बार बाजिक छत्तीस भावी बहुत सहज फाटला मोर गोटे जगह रेस्ट के नहीं बस भाई जन को देखा है मत नहीं जी कहले भाई को बहुत बहुत धन्यवाद बांगरी पुष घाटी रू विश्वास करूँ मुझे ठाकुर जो डाक आसे भाई मत सा मत मिल जाओ ये लोक पारे ठाकुर डाक ना डाकियापे पड़ो सीरीयसली कहूँ मानते तो देखीदेली से आसिले कि गोटे नारायण मिल जाएगा जो कहते नहीं कि किसी भी रूप में आकर नारायण मिल जाएगा बस से ही है आणिक मतलब विषय छाड़देले विषय बस स्टाण रू बस नहीं कि केवर आड़े जावा चलो टाइम है गोटे दस सका खाई भोक कहूँ गोटे केक नहीं खाई बसटा पहुँचे साढ़े पाँचटा छटा जो कैंसर पहुँचा विषय भी अच्छे
ମୁଁ ଏବେ ବାହାରକୁ ଚାଲି ଆସିଛି। ଯେଉଁ ବସ୍ଟାରେ ବସିଥିଲି ଗ୍ରୀନ ଭିଲ୍ଲା ବୋଲି ବସ୍ଟା, ସେ 3 ବେଳେ ଛାଡ଼ିବ, 5:30 ପହଞ୍ଚିଥାନ୍ତ। ମାନେ ଆହୁରି 2 ମୁଁ ଏଇନା ବସିଥାନ୍ତି ବସ୍ରେ। ମୁଁ କହିଲି ବାହାରେ ଆଉ ଯେଉଁ ଅଲଗା ବସ୍ ଆସିବ, ଗୋଟେ ବସ୍ ବାହାରେ ଅଛି କିନ୍ତୁ ଚାଲିବ ବୁଲିବା ପାଇଁ ଲୋକମାନେ ଏତେ ଭିଡ଼ ଥିଲା। ଦେଖିବା ଗୋଟେ ବସ୍ ଯଦି ଆସିବ ଥିବା ମୁଁ ସେଇଟା ଯାଇତେ ପଡ଼ିବ ବାଧ୍ୟ। ଏତେ ହଇରାଣ ମୁଁ କେବେ ବି ହେଇନି। ଖେଳ ଏତେ ଚମତ୍କାର କହିବି କ'ଣ। ମୁଁ ଯଦି ସେ ବସ୍ରେ ବସିଥାନ୍ତି ନା ଏଇ ଗାଡ଼ି ପାଇଥାନ୍ତି, ଯଦି ସେ ବସ୍ ଯିବା ପାଇଁ ଯାଇଥାନ୍ତି ଗାଡ଼ି ମିଳିନଥାନ୍ତି। ଗାଡ଼ି ହେଉଛି ଆକ୍ଚୁଆଲି ବାରିପଦାର ଜଣେ ଆମର ଚିହ୍ନା ଭାଇ ଜଣେ, ସେ ସେଇପଟେ ତାଙ୍କର ଅଫିସ୍ କାମରେ ଯାଉଥିଲେ। ମୁଁ କହିଲି ଦେଖିଲି ଫାଙ୍କା ଅଛି ଭାଇ, ମୁଁ କହିଲି ଭଗବାନ କାହାକୁ ପଠାଇଦେଲେ, ବିଶ୍ୱାସ କରନ୍ତୁ। ତାପରେ ତାଙ୍କ ଗାଡ଼ିରେ ଆସିଛି, ସେ ଯଶୀପୁର ଯିବେ ନା କ'ଣ, ଯଦି ବି ଯଶୀପୁର ପର୍ଯ୍ୟନ୍ତ ବି ଗଲେ ମୋତେ ଛାଡ଼ିଦେବେ, ଯଦି କେଉଁଝର ଯିବେ କେଉଁଝର ବି ଛାଡ଼ିଦେବେ। ମୁଁ ସ୍ପିଚଲେସ୍, ମାନେ ଯାହା ଭଗବାନ କୁହନ୍ତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ବୋଧେ ସେ ହିଁ ଥିଲା ବୋଧେ ମୋ ଭାଗ୍ୟରେ, ଗାଡ଼ିଟା ପଠାଇବାର ଥିଲା, ବସ୍ରେ ଯିବାର ନଥିଲା। ବସ୍ ଛାଡ଼ିଥାନ୍ତା 3 ପରେ, 2 ବେଳେ ସେ ଆସିକି ଜଷ୍ଟ ଏଠି ପହଞ୍ଚିଲେ ବିଷୟରୁ, ଆମେ ଜଷ୍ଟ ଏବେ ରାସ୍ତାରେ ଯାଉଛୁ। ଭଗବାନଙ୍କର କ୍ୟାହି ଚମତ୍କାର। କରଞ୍ଜିଆ ଛକ, ମାନେ କରଞ୍ଜିଆ ଟାଇପଟେ ସିଙ୍ଗଡ଼ା ଛକରେ ଏଇନା ଯିବା କେଉଁଝର ପାଇଁ ଖୋଜା ହେଉଛି ଗାଡ଼ି। ଏବେର ଟାଇମ ହେଲାଣି 6:35। ଜଷ୍ଟ ଏବେ କେଉଁଝର ପଶିଲି, ସେ ଭାଇ ଜଣେ ଯାଉଥିଲେ ରାସ୍ତାରେ ଆଣିକି ଛାଡ଼ିଦେଲେ। ମାନେ ମୁଁ ଘରେ ପହଞ୍ଚିଲା ପରେ ସବୁକିଛି କଥା କହିବି, ତ ଏବେ ନନାଙ୍କୁ ଫୋନ୍ କରିଦେଇଛି, ସେ ଆସୁଛନ୍ତି। ମାନେ କେଉଁଝର ପୁରା ପ୍ରପର୍ ଭିତରକୁ ହିଁ ପଶିନି, ଯେଉଁ ଆମର କେଉଁଝରର ବଡ଼ବିଲ୍ ବସ୍ ଷ୍ଟାଣ୍ଡ ଯେଉଁଠି ସେଇଠି ଠିଆ ହେଇଛି, ଆହୁରି ଆଖୁ ହାଇୱେରେ ଆସିଲେ ନେଇକି ଯିବେ ଆଉ, ଯାହା ଭଗବାନଙ୍କ ଦୟା ଇଚ୍ଛା ଆଉ କ'ଣ କହିବି। ସେଇଠି ଯେଉଁ ଆପଣ ଓଭରବ୍ରିଜ୍ଟା ଦେଖୁଛନ୍ତି ହାଇ ଦୂରିଆରେ, ସେଇଠୁ ଜଷ୍ଟ ଏତିକି ଦୂର ମୁଁ ଜଷ୍ଟ ନୁହେଁ ହେଇଗଲାଣି, ଚାଲିକି ଆସିଲେଣି, ପୁଣି ଆହୁରି ଚାଲିବି। ନନା ଏଇଠି ଆସିବେ, ବସ୍ ଷ୍ଟାଣ୍ଡ ପାଖରେ କହିଛି, ବଡ଼ବିଲ୍ ବସ୍ ଷ୍ଟାଣ୍ଡ ଏଇଠି ଏଇଠି ଆସି ନେଇକି ଯିବା ଆଉ। 7 ଘରେ ତ ଏବେ ତ ଟାଇମ ହେଲା ପାଖାପାଖି 7:30, ତ ଆସିକି ତ ପହଞ୍ଚିଲି 7:05 ଦେଖେଇଲି, 3-4 କେତେ ହେଇଥିଲା। ତ ପରେ କାହିଁ ଏଇଟା ଆଜି କହିଦେଇଛି, ଆଜି ଆକ୍ଚୁଆଲି ଷ୍ଟ୍ରାଇକ୍ ହବ ବୋଲି ମୁଁ ଜାଣିନଥିଲି। ବସ୍ ବାରିପଦାରେ ବାହାରିଲା, ମୁଁ ସକାଳ 6 ଉଠିଲିଣି, ବସ୍ ବାରିପଦାରେ ବାହାରିଲା 7:30 ବେଳେ, 8:30 ବେଳେ ବାଙ୍ଗରିପୋଷି ଘାଟିରେ ପହଞ୍ଚିଲା। ମାନେ ଘାଟିରେ ପହଞ୍ଚିଲାନି, ମାନେ ଆମର ବାଙ୍ଗରିପୋଷି ଘାଟି କହୁଛି, ବାଙ୍ଗରିପୋଷିରେ ହିଁ ପହଞ୍ଚିଲା। ସେଇଠି ଖବର ପହଞ୍ଚିଲା ଯେ ଆଉ ଘାଟି ତଳେ ଷ୍ଟ୍ରାଇକ୍ କରିଛନ୍ତି ବୋଲି। ବାଙ୍ଗରିପୋଷିରେ ଆମର ରହିଲା ପାଖାପାଖି ଅଧଘଣ୍ଟେ, ତାପରେ କଣ୍ଡକ୍ଟର ହେଇଥିଲା, ବୁଝି ବୁଝାକି ଆସିଲା, କହିଲା ଷ୍ଟ୍ରାଇକ୍ ଚାଲିଛି, ଚାଲ ଦେଖିବା ଯିବ କି ନାହିଁ କ'ଣ ଜାଣିନି। ତ ସେଠି ଷ୍ଟ୍ରାଇକ୍ ହେଲା, ଚାଲିଥିଲା। ବସ୍ବାଲା କହିଲେ ହଁ ଯଦି ଷ୍ଟ୍ରାଇକ୍ ଛାଡ଼ିଦେଲା, ଘଣ୍ଟେ 2 ଭିତରେ ୱେଟ୍ କରିବା ପଳେଇବା ଆଉ। ତ ସେଠି 8:00 ଆମେ 11 ଯାଏଁ ୱେଟ୍ କଲୁ, ପୁରା ଜବରଦସ୍ତ ପୁରା ୱେଟ୍ କରାହେଲା, କାଳେ ଛାଡ଼ିଦେବ କାଳେ ଛାଡ଼ିଦେବ। ଆଦିବାସୀମାନେ ଷ୍ଟ୍ରାଇକ୍ କରିଥିଲେ, ଆମେ ପାଣି ହେଉନୁ ଯେଉଁ କହିଥିଲେ ଆପଣମାନଙ୍କୁ, ସେଇପାଇଁ ଷ୍ଟ୍ରାଇକ୍ କରିଥିଲେ। ତ ସିଏ ହେଲାନି, ମୁଁ ଡିସିସନ୍ ନେଲି, ସେ ବସ୍ ଘୁରିଗଲା, ରିଟର୍ନ ପୁଣି ଚାଲିଗଲା ବାରିପଦା। ମୁଁ ଡିସିସନ୍ ନେଲି, ମୁଁ କହିଲି ନା ଚାଲିକି ଯିବା, ଦେଖିବା ଯେ କ'ଣ ହେଉଛି, ଘାଟି ପାରିବି ଚାଲି ଚାଲି ଗୋଟେ ଜୋସ୍ରେ ଆଉ, ଗାଡ଼ି ଚାଲି ଚାଲି ପାରିବି ଦେଖିବା କ'ଣ ହେଉଛି। ଘାଟି ତ ପାରିବି କହିଦେଇଛି, ବସ୍ ବି ପଳେଇଲାଣି, କିଛି ଗାଡ଼ି ବି ନାହିଁ, ଏଠି ଷ୍ଟ୍ରାଇକ୍ ବି ଚାଲିଛି, ଯାଇଥିବି ତ 500 ଆଉ, ଫାଟିକି ହାତରେ ଆସିବ, ଅବସ୍ଥା ଖରାପ। ମାନେ ଗଡ଼ାଣି ହେଇଥିଲେ ଅଲଗା କଥା, ଉଠାଣିଟା ପୁରୀ ପାହାଡ଼ ଚଟାଣଟା,
ଭାଇ ପଡ଼ିଥିବା ଦ୍ୱାରଶୁଣୀ ଚାଲି ଚାଲି ଘାଟି ପର୍ଯ୍ୟନ୍ତ ମାନେ ଠାକୁରାଣୀ ଯେଉଁ ମନ୍ଦିର ମାଆ ଦ୍ୱାରଶୁଣୀ ମନ୍ଦିର ପାଖରେ ପହଞ୍ଚିଲି, ସେତେବେଳେ ମୁଁ ଚାଲି ଚାଲି ଅବସ୍ଥା 12 ବାଜିଗଲାଣି। ମୁଁ କହିଲି ପ୍ରଭୁ ଭିଡ଼ିଓରେ ଆପଣ ଦେଖିଥିବେ ପ୍ରଭୁ, ଆଉ ଏତେ ଲୋକଙ୍କୁ ସାହାଯ୍ୟ କରୁଛି, ମୋ ପାଇଁ ଗୋଟେ ଗାଡ଼ି ପଠେଇବେନି, ବିଶ୍ୱାସ କରିବେନି ସତକୁ ସତ କିଛି ବି ରୂପ ମେ ଆକେ ନାରାୟଣ ମିଳି ଜାଗା ଯେଉଁ ଗୀତର ସେଟା ସତ ହେଇଗଲା। ଆସିକି ଜଣେ ମାନେ ବାପା ବାପାଠୁ କମ୍ ଏଜର ଜଣେ ଲୋକ ହେବେ, ସେ ଆସିକି ଭାଇ ଭଗବାନ ପଠେଇଲେ କି କ'ଣ ମୁଁ ଜାଣିନି, ତ ବହୁତ ଜଣଙ୍କୁ ଡାକି ତା ଆଗରୁ ମୁଁ ପାଖାପାଖି 10-15 ଜଣଙ୍କୁ ଅଟକେଇଥିଲି, ଯେଉଁମାନେ ସିଙ୍ଗଲ ଯାଉଥିଲେ କେହି ନେଲେନି, ବିଶ୍ୱାସ କରନ୍ତୁ କେହି ନେଲେନି। ତାପରେ ତାଙ୍କୁ ମୁଁ ଡାକିଲି ଅଟକେଇଲି, ସେ ଅଟକିଲେ ବି କହିଲେ ହଉ ଚାଲ ମୁଁ ଯାଉଛି ବିଷୟ, ବିଷୟରେ ଛାଡ଼ିଦେବି, ବିଷୟର ଗୋଟେ ଛକଟା ଅଛି, ବିଷୟ ଛକରେ ମୋତେ ସେ ଛାଡ଼ିଦେଲେ ତାଙ୍କ ଘର ସେଠି ଛାଡ଼ିଦେଲା ପରେ ମୁଁ ବିଷୟ ଛକରୁ ଚାଲି ଚାଲି ବିଷୟ ବସ୍ଷ୍ଟାଣ୍ଡକୁ ଗଲି। ସେଠି ପାଖାପାଖି ଟାଇମ୍ କେତେ ହେଇଥିଲା ମୋର ଏତେ ମନେ ପଡ଼ୁନି, 12:30 ହବ। ତ ସେଠି ଗୋଟେ ଯାଇକି ବସ୍ରେ ସାଙ୍ଗେସାଙ୍ଗେ ଲାଗିଲା, ମୁଁ କହିଲି ବୋଧେ ସାଙ୍ଗେ ବସ୍ଟା ଛାଡ଼ିବ, ବସ୍ ଭିତରେ ବସିଛି 1:30 ହେଇଗଲା, ପାଖାପାଖି 1 ଆୱାର୍ ପାରି ଗଲା। ମୁଁ କହିଲି ବସ୍ ଛାଡ଼ୁନି କ'ଣ, ତ ପଚାରି କେତେବେଳେ ପହଞ୍ଚିବ, ନା 5:30 ବେଳେ ବସ୍ ପହଞ୍ଚିବ। ମୁଁ କହିଲି 5:30 ଯଦି ବସ୍ ପହଞ୍ଚିବ ତାହେଲେ ଲେଟ୍ରେ ଛାଡ଼ିବ। ସେଠି 2 ଘଣ୍ଟା ୱେଟ୍ କଲା ପରେ ମୁଁ କହିଲି ଗୋଟେ ତା ଆଗକୁ ଯଦି ବସ୍ ଆସି ପଳେଇବି ଆଉ, ସେଠି 2 ଘଣ୍ଟା ୱେଟ୍ କଲା ପରେ କ'ଣ ହେଲା ନା, ଜଣେ ଆମର ବାରିପଦାରେ ଜଣେ ଚିହ୍ନା ଜଣେ, ସେ ଆକ୍ଚୁଆଲି ତାଙ୍କର କ'ଣ ଗାଡ଼ି କ'ଣ କାମରେ ସେ ଯାଉଥିଲେ। ମୁଁ କହିଲି ଭାଇ ସେ ଦେଖିକି ଆସିଛ ଯେ ଏଇଠି କ'ଣ କରୁଛ କ'ଣ ନାହିଁ, କହିଲି ମୋତେ ଟିକେ ନେଇଚାଲ। କହିଲି ହଁ ଆମେ ଯାଉଛୁ ଯଶୀପୁର, କେଉଁଝର କାମ ଅଛି, ଯଶୀପୁରରେ କାମ ଅଛି, ଚାଲ। ସେଠି ଗଲୁ, ଯାଇକି ସେଠି ଗୋଟେ ହୋଟେଲରେ ଖାଇଲୁ, ଦେଖିଲୁ 2-3 ହୋଟେଲ ବୁଲିଲୁ, ମିଳିଲାନି, ଲାଷ୍ଟ ହୋଟେଲରେ ଖାଇଲୁ ପପୁ ଢାବା ନା କ'ଣ, ସେଠି ଖାଇଲୁ। ଖାଇସାରିଲା ପରେ ଯାଇଥିଲୁ ଗୋଟେ ଜାଗାରେ ଅଟକିଲୁ, ତାଙ୍କର କ'ଣ କାମ ଥିଲା ଖିଚିଙ୍ଗ ପାଖରେ, ଖିଚିଙ୍ଗ ପାଖରେ କାମ ସାରିଲା ପରେ ଗୋଟେ ବସ୍ ଆସୁଥିଲା, ଯେଉଁଟାକି ଖିଚିଙ୍ଗରୁ ସେ ପାଖରେ ଗୋଟେ ଜାଗା ଅଛି ସିଙ୍ଗଡ଼ା ବୋଲି, ସିଙ୍ଗଡ଼ା ବୋଲି ଜାଗାଟା ନା, ସିଙ୍ଗଡ଼ାରେ ନେଇକି ସେ ମୋତେ ବସ୍ ଛାଡ଼ିଲା, ଲୋକାଲ ବସ୍ରେ ଆପଣ ଦେଖିଥିବେ। ଲୋକାଲ ବସ୍ରେ ଛାଡ଼ି ସାରିଲା ପରେ ସେଠି ପାଖାପାଖି ଆମର ଛକଟାରେ, ସିଙ୍ଗଡ଼ା ଛକଟାରେ ପାଖାପାଖି ଆମେ 1/2 ଘଣ୍ଟା ୱେଟ୍ କଲୁ। ୱେଟ୍ କଲା ପରେ ମୁଁ କହିଲି କାଳେ ବସ୍ ଆସିବ, ଆଶାରେ ମୁଁ ଜାଣିନି ବସ୍ ଆସିବ କେଉଁ ନୂଆ, ଏପଟେ ମୁଁ କେବେ ଯାଇନି, ଏମିତି ହଇରାଣ କେବେ ହେଇନି, ନୂଆ ଆସିବ ଆସିବ। ତା'ପରେ 1/2 ଘଣ୍ଟା ୱେଟ୍ କଲା ପରେ ଜଣକୁ ପଚାରିଲି, ମୁଁ କହିଲି ଭାଇ ଆସିବ ନା ବସ୍, ନା ହଁ ଏପଟେ କଲିକତା ବସ୍ ଗୋଟେ ଯିବ 6:00 ବେଳେ, ସଠିକ 6:00 ବେଳେ ଯଦି ବି ଯିବ ତଥାପି ସେଇ ଟାଇମ୍ରେ ଗୋଟେ XUV3 ସାମ୍ନାରେ ପାର ହେଉଥିଲା। ତା ଆଗରୁ 2-3 ଜଣ କ'ଣ ପଚାରି ସାରିଥିଲୁ, କେହି ନେବେନି ବୋଲି ମନା କରିଦେଲେ। ଆମେ କହୁଛି କ'ଣ ପାଇଁ ନା, ମୋ ସାଙ୍ଗରେ ଆଉ ଜଣେ ଭାଇ ବି ଥିଲେ, ଯିଏକି ଯାହା ସାଙ୍ଗରେ ମୁଁ ବିଷୟରୁ ଆସିଥିଲି ସେଇଠୁ ଜଣେ ଭାଇ ଥିଲେ, ତ ଜଣେ XUV3 ଜଣେ ଭାଇ ଯାଉଥିଲେ। ମୁଁ କହିଲି କାଚ ଡାଉନ୍ କଲେ, ମୁଁ କହିଲି ନେଇଯିବ ନା, ହଁ ଆଜି ବହୁତ ହଇରାଣ ହେଉଛନ୍ତି ଚାଲ ନେଇଯିବି। ତ ନେଇକି ଆଣିକି ମୋତେ କେଉଁଝରର ବଡ଼ବିଲ ବସ୍ ଷ୍ଟାଣ୍ଡରେ ଯେଉଁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ ତଳେ ଛାଡ଼ିଦେଲେ, ସେ ବଡ଼ବିଲ ଯିବେ ଜଡ଼ା ବଡ଼ବିଲ, ମୋତେ ଛାଡ଼ିଦେଲେ ସେଇ ବଡ଼ବିଲ ପାଖରୁ ପୁଣି ଜଡ଼ା ବସ୍ ଷ୍ଟାଣ୍ଡ ଯାଏ ମୁଁ ଚାଲି ଚାଲି ଗଲି। ସେଇଠୁ ମୋତେ ନନା ଆଣିକି ଘରେ ପହଞ୍ଚିଲା, ମାନେ 6:30 ବାହାରିଥିଲି, ପହଞ୍ଚିଲି 7:30 ମାନେ 12:30 ପରେ ମୁଁ ଘରେ ପହଞ୍ଚିଲି, କେଉଁଝର ଠୁ ବାରିପଦାରୁ କେଉଁଝର 12:30 ଲାଗିଗଲା ମୋତେ ପହଞ୍ଚିବା ପାଇଁ, ଆଉ କ'ଣ କହିବି। ତା'ପରେ ରାତିରେ କ'ଣ ଖାଇବି, ଦେଶୀ ଚିକେନ ଆଜି ରାନୀ ସକାଳେ କରିଥିଲା ଖାଇବା, ମାନେ 12:00 ପହଞ୍ଚିଥାନ୍ତି କିନ୍ତୁ 7:30 ହେଇଗଲା। ସେ ହେଉଛି କଥା, ବେଶୀ ଲମ୍ବା କରିବି ଭିଡ଼ିଓକୁ, ରାତିରେ କ'ଣ ଖାଇବି ସେଟା ଖାଇକି ଭିଡ଼ିଓକୁ ଏଣ୍ଡ କରିଦେବି। ବହୁତ ଟାୟାର୍ଡ, ଆଉ କିଏ ହେଇଥାନ୍ତା ଯଦି ମୋ ଜାଗାରେ କାନ୍ଦିଥାନ୍ତା, ବେଶୀ ଲେଟରଲି ସେ କାନ୍ଦିଥାନ୍ତା, ପହଞ୍ଚି ପାରନ୍ତା, ଆଣ୍ଠେଇ ପଡ଼ିଥାନ୍ତା ରାସ୍ତାରେ, ଏତିକି କଥା କହିଦେଉଛି। ଠିକ୍ ଅଛି, ଏଇଟା କିଏ, ହାଇ କଥା, କେମିତି ଅଛ, ଭଲ ଅଛ, ଭଲରେ ତ, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ ନିହାତି କର, ସମସ୍ତେ ଲାଇକ୍ କର, ଲାଇକ୍ କର, ସବସ୍କ୍ରାଇବ ଜଲ୍ଦି କର, ମୁହଁଟା ପୁଛିବ ସେ ପୁଛାଲା। କ'ଣ ଖାଇଛୁ ଆଜି? ଏବେ ଖାଇବି, ଏବେ ଖାଇବ ସେ, ହଉ ଗୋଟୁ ଗୋଡ ଚିପି ଦଉଛି, ଏତିକି ରହିଗଲା, ଆଉ ଟିକେ, ଆଉ ଟିକେ ହେଲି, ଓହୋ ଓହୋ, ସେପଟେ କକ ମତେ ମୋଡ଼ିଲା, ମନ ମାନିଲାନି ଟିକେ, ବାପାର ଗୋଡ଼ ମୋଡ଼ା ହଉଛି, ମୋଡ଼ିଦେ ମୋଡ଼ିଦେ ମୋଡ଼ିଦେ, ମଜା କେମିତି ଲାଗୁଛି, ମୋଡ଼ିଦେ ମୋଡ଼ିଦେ ମୋଡ଼ିଦେ,
ଭଲସେ ଚିପି ଦେ। ହଉ ହେଲା। ଆଜି ମାମି ସକାଳ କରିଥିଲା ଜିରା ରାଇସ୍ ଆଉ ଗୋଟେ ଦେଶୀ ଚିକେନଟା। ଦେଶୀ ଚିକେନ ଲାଗେ ଏମିତି ଇଏ କରୁଛୁ ବଟର ମସଲା ସରିଲ ଆଣୁଛ ଦେଶୀ କହୁଥିଲ ତ। ଫାଇନାଲି ପେଟେ ପୁରା ଖାଇକି ଚାଲି ଆସିଲି। ଚାଲି ଶୋଇବା ପାଇଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ଭଲ ଲାଗିଥିବ ବୋଲି ଭାବୁଛି। ଭଲ କ'ଣ ଲାଗିଥିବ ଆପଣଙ୍କୁ ଯାହା ଦେଖିଥିବ ଭଲ ଲାଗିଥିବ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ଲାଇକ୍ କର ସେୟାର କର। ବୁଲାବୁଲି ଅଛି ତାପରେ ନେକ୍ସଟ ଦେଖିବା ଆଉ।